ଏଇଟା କାହା କେଉଁ ଜାତିକୁ ଇଙ୍ଗିତ କରି କୁହାହେଉନି, ଖାଲି ଗୋଟେ ମଜାଦାର ଟପିକ୍ ବୋଲି ମୁଁ କହୁଛି। କେଉଁ ଜାତିକି ଯଦି ଖରାପ ଲାଗିଥାଏ ତାହେଲେ ମୋତେ କ୍ଷମା କରିବେ। ଆପଣଙ୍କ ସାନ ଭାଇ ବାପୁ ମିଶ୍ର କ୍ଷମା କରିବେ। କୁହାଯାଏ, କଥାରେ ଅଛି, ନରଣାଂ ନାପିତଂ ଦୂତ। ନର ଭିତରେ ନାପିତ, ଯିଏକି ବାରିକ, ସେ ବହୁତ ଚାଲାକ, ରାଜାଙ୍କ ଅମଳରୁ ରହିଆସିଛି। ସେଇ ବିଷୟରେ କଥା। ଆଜକୁ 50 ବର୍ଷ ତଳେ ଆମର ଗାଁର ଗୋଟେ ଲୋକ ଗାଈ ଚରାଉଥିଲା। ତାର ପ୍ରସ୍ତାବ ପଡ଼ିଲା ଯେମିତି ବାରିକ ତା ସାଙ୍ଗେ ଯାଇଛି, ବାହାଘର ଠିକ୍ ହେଇଗଲା, ବାରିକ ତା ସାଙ୍ଗେ ଯାଇଛି। ଗାଈ ଭିତରେ ଗୋଟେ ରଖିଥିଲା ଖଇରା ବୋଲି ଗାଈ। ତାଙ୍କ ବାପ ଯେଉଁ ଶ୍ୱଶୁର ଜାଣିନାହାନ୍ତି ଯେ ଇଏ ଗାଈ ଚରାନ୍ତି ବୋଲି, ତାଙ୍କ ଜୋଇଁ ଗାଈ ଚରାନ୍ତି ବୋଲି ଜାଣିନାହାନ୍ତି, କିନ୍ତୁ କୁହାହେଇଛି ଜୋଇଁ ଗୋଟେ ଜବ୍ କରୁଛନ୍ତି, ଆଉ ଚାକିରି କରିଛନ୍ତି କେଉଁଠି। ଆଉ ସେଇଠୁ ଆଗେ କ'ଣ ହୁଏ ନା, ସେଇଦିନ ଆସନ୍ତି ନାହିଁ, କାହିଁକିନା ବହୁତ ବାଟ ହେଇଥାଏ, ଶଗଡ଼ରେ ଯାଆନ୍ତି, ସେଇଦିନ ଆସନ୍ତି ନାହିଁ, ଶୋଇପଡ଼ନ୍ତି। ରାତି ହେଇଗଲେ ଶୋଇପଡ଼ନ୍ତି, ତା ପରଦିନ ଆସନ୍ତି। ତାଙ୍କ ପାଖରେ ଶୋଇଛନ୍ତି କିଏ? ହରିଆ ବାରିକ, ଯିଏକି ହରିଆ ମଶା ଶୋଇଛନ୍ତି ତାଙ୍କ ପାଖରେ। ଜୋଇଁ ପାଖରେ ଶୋଇଛନ୍ତି, କାଳେ କ'ଣ ପାଣି ଫାଣି କ'ଣ ଦରକାର ହେବ, ତାଙ୍କ ଯେହେତୁ ସାଙ୍ଗ, ସେ ଶୋଇଛନ୍ତି। ଇଏ ବାବୁ ସ୍ୱପ୍ନ ଦେଖିଛନ୍ତି ଯେ, ମହାପାତ୍ର ବାବୁ ସ୍ୱପ୍ନ ଦେଖିଛନ୍ତି ଯେ ତାଙ୍କ ଗାଈ ଫିଟି ଯାଇଛି, ଆଉ ଷଣ୍ଢ ଆସି ମାରୁଛି, ଆଉ ବଳଦ ଆସି ମାରୁଛି। ତେଣୁକରି ଇଏ ଖଇରାକୁ ବଞ୍ଚିବାକୁ ଯାଇକି ଡାକ ମାରୁଛନ୍ତି, ଏ ଖଇରା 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 ଡାକ ମାରୁଛନ୍ତି। ଜୋରେ ବି ଚିଲେଇ ଦେଇଛନ୍ତି, ଟିକେ ସ୍ୱପ୍ନରେ ଚିଲେଇ ଦେଇଛନ୍ତି। ତାଙ୍କ ଶ୍ୱଶୁର ଲୋକ ଉଠିକି ଆସିଲେ, ଜୋଇଁ ଖଇରା ଖଇରା ହେଉଛନ୍ତି। ଇଏ ବାରିକ ଆଉ କ'ଣ କରିବେ, ଚିନ୍ତାରେ ପଡ଼ିଗଲେ। କ'ଣ କରି ଚିନ୍ତାରେ ପଡ଼ିଗଲେ। ବାରିକ ଉପରେ, ନାଇଁ ମ, ଏ ଯେଉଁ ପାନଟା ଖାଇନଥିଲେ, ଏ ପାନରେ ପରା ଖଇର ଅଧିକ ହେଇଯାଇଛି, ସେ ତେଣୁକରି ଖଇରା ହେଉଛନ୍ତି। ସେଇଠୁ ଜୋଇଁ ଆମର ତିଷ୍ଠିକି ଆସିଲେ। ଗପଟା କେମିତି ଲାଗିଲା? ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜରୁର କରିବେ, କମେଣ୍ଟ ଦେବା ଭୁଲିବେନି। ଆଉ ବାପୁ କି ବକ୍ ଚ୍ୟାନେଲକୁ ଟିକେ ଉପରକୁ ନେବା ପାଇଁ ସାହାଯ୍ୟ କରିବେ। ରହିଲି, ବାଏ।